ତାହେଲେ ବର୍ଷା ଅନୁଭବଙ୍କୁ ବହୁ ମାତ୍ରାରେ ହଇରାଣ କରୁଛନ୍ତି। ତ ଏଇଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ବର୍ଷାଙ୍କ ନାଁରେ ଆଣିଛନ୍ତି ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଉପରେ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2014 ମସିହାରେ ଅନୁଭବ ଓ ବର୍ଷା ପରସ୍ପରଙ୍କୁ ବିବାହ କରିଥିଲେ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ହେଲେ ପରବର୍ତ୍ତୀ ସମୟରେ ପରସ୍ପରଙ୍କ ମଧ୍ୟରେ ଝଗଡ଼ା ହୋଇ ସେମାନେ ଦୁଇ ଜଣଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ କୋର୍ଟରେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କୁ ହଇରାଣ କରିଥିବାର ଅଭିଯୋଗ କରିଛନ୍ତି ଅନୁଭବ। ତାହେଲେ ଗତ 6 ମାସ ହେବ ବର୍ଷା କୋର୍ଟକୁ ଆସୁନାହାନ୍ତି ଆଉ ସେ ଟାଇମ୍ ଗଡ଼ିବାରେ ଲାଗିଛନ୍ତି। କିନ୍ତୁ ଏହାକୁ ନେଇ ବର୍ଷାଙ୍କ ଓକିଲ କହିଥିଲେ କି ବର୍ଷା ଅସୁସ୍ଥ ଥିବାରୁ ସେ କୋର୍ଟକୁ ଆସିପାରୁନାହାନ୍ତି। ହେଲେ ଏହାକୁ ନେଇ ଅନୁଭବ କହିଥିଲେ କି ବର୍ଷାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ସମୟ ମିଳୁଛି ନିଜର ଫଟୋ ଓ ଭିଡ଼ିଓ ସେୟାର କରିବା ପାଇଁ, କିନ୍ତୁ କୋର୍ଟର ଏହି 5 ମିନିଟ୍ର କାମ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତ ଏହିଭଳି ପରସ୍ପରଙ୍କ ବିରୁଦ୍ଧରେ ଅନୁଭବ ଓ ବର୍ଷା ବର୍ତ୍ତମାନ ସମୟରେ ଆର୍ଗ୍ୟୁମେଣ୍ଟ କରୁଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ଅନୁଭବ ବି ମଧ୍ୟ କହିଥିଲେ କି ସେ କୋର୍ଟକୁ କେବେ ବି ହେଲେ ଅବମାନନା କରିନାହାନ୍ତି ଆଉ ବର୍ଷାଙ୍କର ସମସ୍ତ ପିଟିସନର ରିପ୍ଲାଏ ସେ ଆରମ୍ଭରୁ ଠିକ୍ ଟାଇମ୍ରେ ଦେଇ ଆସିଛନ୍ତି। କିନ୍ତୁ ବର୍ଷା ତାଙ୍କ କ୍ଷେତ୍ରରେ ଏଭଳି କାହିଁକି କରୁଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ତାହେଲେ ବର୍ଷାଙ୍କର ଏଭଳି କାର୍ଯ୍ୟକଳାପ ବିପକ୍ଷରେ ଅନୁଭବ କୋର୍ଟକୁ 4 ଥର ଲିଖିତ ଅଭିଯୋଗ କରିସାରିଲେଣି। ହେଲେ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ବି ହେଲେ ଫାଇଦା ମିଳୁନଥିବାର ସେ ସୋସିଆଲ ମିଡ଼ିଆରେ କହିଛନ୍ତି।